ଜଗା ଦର୍ଶନ ବ୍ୟବସ୍ଥାରେ କଟକଣା କୋହଳ ଆଜିଠୁ ହଟିବ ବ୍ୟାରିକେଡ୍ ମରିଚିକୋଟା ଛକଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ତେବେ ପ୍ରଥମେ ଜଗନ୍ନାଥ ବଲ୍ଲଭ ମଠ ନିକଟରୁ ବ୍ୟାରିକେଡିଂର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଯେଉଁଥିପାଇଁ ଭକ୍ତମାନେ ଚଲା ପଥରେ ଲମ୍ବା ଲାଇନ୍ ବାଧକ ସାଜିଥିଲା ପ୍ରାୟ ଏକ କିଲୋମିଟର ବ୍ୟାରିକେଡିଂରେ ପାଦ ଚଲା ରାସ୍ତା ପାଇଁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନେ କଲବଲ ହେଉଥିଲେ ଫିଡ୍ବ୍ୟାକ୍ କାଉଣ୍ଟରରେ ପାଖାପାଖି 1200 ଶ୍ରଦ୍ଧାଳୁଙ୍କ ମତାମତ ନେବା ପରେ ସୁବିଧା ଦର୍ଶନ ପାଇଁ କଟକଣା କୋହଳ କରିଛି ଶ୍ରୀମନ୍ଦିର ପ୍ରଶାସନ ସେଭଳି ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରୁ କଟକଣା ଉଠିପାରେ ବୋଲି ସୂଚନା ମିଳିଛି।